କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ। କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ, ହେ ମହାପ୍ରଭୁ। ଆର୍ତ୍ତତ୍ରାଣ ଚଉତିଶା ପ୍ରାଚୀନ ଓଡ଼ିଆ ସାହିତ୍ୟ ସରୋବରର ବିକଚ ଶତଦଳ, ଯାହାର ରଚୟିତା ପରମ ବୈଷ୍ଣବ କବି ଦୀନକୃଷ୍ଣ ଦାସ, ଯିଏ ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। କ ଅନୁପ୍ରାସରେ ଲିଖିତ ରସକଲ୍ଲୋଳ ଭାବସମୁଦ୍ର ପରି ଭକ୍ତିରେ ସାମଗ୍ରିକ ଭାବରେ ଉତ୍କଳୀୟ ଜନମାନସକୁ ଆଧ୍ୟାତ୍ମିକ ମାର୍ଗରେ ପ୍ରଚୋଦିତ କରୁଥିଲା। ସେ ଥିଲେ ଉତ୍କଳର ଗଜପତି ଦିବ୍ୟସିଂହ ଦେବଙ୍କ ସମସାମୟିକ। ସେ ମଧ୍ୟ ଥିଲେ ସ୍ୱାଭିମାନୀ କବି। ସମ୍ମାନ, ସ୍ୱାଧୀନତା ଆଉ ସ୍ୱାଭିମାନ ତାଙ୍କ ଦାରିଦ୍ରତା ସତ୍ତ୍ୱେ ତାଙ୍କୁ ପ୍ରତିହତ କରିପାରିନଥିଲା। ଏଥିପାଇଁ ସେ ରାଜ ଅନୁଗ୍ରହରୁ ବଞ୍ଚିତ ହୋଇଥିଲେ। ଜଗନ୍ନାଥଙ୍କର ପରମ ଉପାସକ, ପରମ ଭକ୍ତ ଏହି କବି ମୂର୍ଖଙ୍କୁ ସ୍ତୁତି କରିବେ ନାହିଁ ବୋଲି ସିଧାସଳଖ ତାଙ୍କ ରସକଲ୍ଲୋଳରେ ସୁନ୍ଦର ଭାବରେ ଏହା ବୟାନ କରିଛନ୍ତି ଏବଂ କହିଛନ୍ତି, କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି। ଏଥିକି ପ୍ରତି ଛାତିରେ କାତି ମାରିବା ଭଲ ଯେ, ବରଂ ଆତ୍ମହତ୍ୟା ଶ୍ରେୟସ୍କର। କିନ୍ତୁ କୌଣସି କାଳେ ସେ ନିଜର ସ୍ୱାଧୀନତା, ନିଜର କବିପଣକୁ ମୂଲଚାଲ କରିପାରିବେ ନାହିଁ। ଏଥିପାଇଁ ତାଙ୍କୁ ରାଜରୋଷର ଶିକାର ହେବାକୁ ପଡ଼ିଥିଲା। ଏଥିପାଇଁ ତାଙ୍କୁ ଶ୍ରୀକ୍ଷେତ୍ର ପରିତ୍ୟାଗ କରିବାକୁ ପଡ଼ିଥିଲା। କାରଣ କବି ଦୀନକୃଷ୍ଣ ଥିଲେ କୃଷ୍ଣ ସମର୍ପିତ ପ୍ରାଣ, ସରଳ, ନିଷ୍ପାପ, ସଚ୍ଚୋଟ, ଏକାଧାରରେ କବି ମଣିଷଟିଏ। ଏକ ପକ୍ଷରେ ଦାରିଦ୍ର୍ୟର ଚରମ କଷାଘାତ ଏବଂ ଅନ୍ୟ ପକ୍ଷରେ ରାଜ ଅନୁଗ୍ରହରୁ ବଞ୍ଚିତ ଏବଂ ବିତାଡ଼ିତ। ଅନେକ କୁଟିଳ ଏବଂ କୃପଣ ପ୍ରକୃତିର ଲୋକମାନେ ମଧ୍ୟ ତାଙ୍କୁ ଦଂଶନ କରିଛନ୍ତି କାଳନାଗ ସଦୃଶ୍ୟ। ଏତେ ମ୍ରିୟମାଣ ହେଲା ପରେ ମଧ୍ୟ ତାଙ୍କ କବିସୁଲଭ ଚିତ୍ତବୃତ୍ତି କିଭଳି ଭାବରେ କୃଷ୍ଣ ପ୍ରେମରେ, ଜଗନ୍ନାଥ ପ୍ରେମରେ ତଲ୍ଲୀନ, ଏହା ନିଶ୍ଚିତ ଭାବରେ ତାଙ୍କର ଯେଉଁ କରୁଣ ଏବଂ ଅଶ୍ରୁସିକ୍ତ ରଚନା ଯେଉଁ କୁହାଯାଉଛି ଆର୍ତ୍ତତ୍ରାଣ ଚଉତିଶା, ଏହା ନିଶ୍ଚିତ ଭାବରେ ପାଠ କଲେ ପାଠକର ଚକ୍ଷୁ ଲୋତକାପ୍ଲୁତ ହୋଇଯାଏ। ଆସନ୍ତୁ ଆଲୋଚନା କରିବା। କବିଙ୍କର ଅନ୍ୟାନ୍ୟ ଚଉତିଶା ଅପେକ୍ଷା ତାଙ୍କର ଆର୍ତ୍ତତ୍ରାଣ ଚଉତିଶା ବା କୃପାସିନ୍ଧୁ ବଦନ ଚଉତିଶା ନିଶ୍ଚିତ ଭାବରେ ବେଶ ସାର୍ଥକତା ଲାଭ କରିଛି। ଗରୁଡ଼ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହୋଇ ସେ ଅଶ୍ରୁ ବିଗଳିତ କଣ୍ଠରେ ଜଗନ୍ନାଥଙ୍କୁ ଯେଉଁ ଭକ୍ତି ନୈବେଦ୍ୟ ବାଢ଼ିଛନ୍ତି, ଏକ ପକ୍ଷରେ ସେ କୁଷ୍ଠରୋଗରେ ଆକ୍ରାନ୍ତ, ଅନ୍ୟ ପକ୍ଷରେ ମଧ୍ୟ ସେ କୃଷ୍ଣ ପ୍ରେମରେ ଆକ୍ରାନ୍ତ। ଏହି ମହାମହିମ କବିଙ୍କ କଣ୍ଠରୁ ଗରୁଡ଼ ସ୍ତମ୍ଭ ନିକଟରେ ଠିଆ ହୋଇ ଯେଉଁ ନୈବେଦ୍ୟ ବାଢ଼ିଥିଲେ ଏବଂ ଚିର ରୋଗାକ୍ରାନ୍ତ, ଚିର ଦୁଃଖୀ, ଦାରିଦ୍ର୍ୟ ପ୍ରପୀଡ଼ିତ ଏହି କବି ଜଣକ ଯେଉଁ ଭାବନାକୁ ବ୍ୟକ୍ତ କରିଥିଲେ, ଯାହା ଆର୍ତ୍ତତ୍ରାଣ ଚଉତିଶା ନାମରେ ଓଡ଼ିଆ ସାହିତ୍ୟରେ ବେଶ ଖ୍ୟାତି ଲାଭ କରିଛି। କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ। କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ, ହେ ମହାପ୍ରଭୁ। କୃପା ସିନ୍ଧୁ ବଦନ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଯେ କୃପାର ପାରାବାର, ଯେ କୃପାର ବାରାନିଧି, ଏମନ୍ତ ଦୟାର ସାଗର କୃପା ସିନ୍ଧୁ ବଦନକୁ ଅବଲୋକନ କରି ଯେତେ କର୍ମହୀନ ଜନ, ଯେତେ ଦୁଃଖୀ, ଯେତେ ରଙ୍କି, ଯେତେ ଅଭାବୀ ଏବଂ ଯେତେ ପତିତ ଜନ, ଯେଉଁମାନେ ଗରୁଡ଼ ସ୍ତମ୍ଭ ନିକଟରେ ଉଭା ହୋଇ ଯୋଡ଼ହସ୍ତରେ ମହାପ୍ରଭୁଙ୍କୁ ପ୍ରଣାମ ଜଣାନ୍ତି ଏବଂ ନିଜର ଦୁଃଖ ବିବରଣୀ ସମସ୍ତ ଶୁଣାନ୍ତି, ଏଥିପାଇଁ କୁହାଯାଇଛି, କୃପା ସରିତ ପତି ହୋଇ କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, ଏହା ମୁଁ ବିଚିତ୍ର ମଣଇ, ହେ ମହାପ୍ରଭୁ। କୃପା କୃପା ସରିତ ପତି ଯେଉଁ କୁହାଯାଉଛି, ତମେ କୃପାର ପାରାବାର, ତମେ ଦୟାର ପାରାବାର, ତମେ ଦୟାର ଅନନ୍ତ ଜଳଧି ବୋଲି କୁହାଯାଉଛି। ଏବଂ କୃପା ରୂପକ ଏଇ ଯେଉଁ ସରିତ ଯେଉଁ କୁହାଯାଉଛି, ତମେ ତାର ନିଶ୍ଚିତ ପତି, ତାର ସ୍ୱାମୀ। ଅର୍ଥାତ୍ କର୍ମହୀନ ଜନ ଯୋଡ଼ହସ୍ତରେ କିନ୍ତୁ ଗରୁଡ଼ ସ୍ତମ୍ଭ ନିକଟରେ ଉଭା ହେଇଛି ପ୍ରଭୁ, ଏହା ସେ କହୁଛନ୍ତି। କରୁଣା କଲ ନାହିଁ କାହିଁକି ହେ କୃପା ସରିତ ପତି, ହେ କରୁଣାର ବାରାନିଧି? ତୁମ କରୁଣାରୁ କାଣିଚାଏ ଉଣା ହେଇଯିବ କି? କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ। ହେ ଭାବଗ୍ରାହୀ, ତୁମେ ତ ସମସ୍ତଙ୍କର ଅନ୍ତର କଥା ଜାଣ ବୋଲି, ଭାବକୁ ଗ୍ରହଣ କର ବୋଲି ତୁମକୁ ଭାବଗ୍ରାହୀ କୁହାଯାଇଛି। ତେଣୁ ଏହା ମୋତେ ବଡ଼ ବିଚିତ୍ର ଲାଗିଲା ପ୍ରଭୁ। ମୁଁ ଜଣେ ଦରିଦ୍ର, ମୁଁ ଜଣେ ରୋଗାକ୍ରାନ୍ତ, କ୍ଲିଷ୍ଟ ଅବସ୍ଥାରେ ତୁମ ସିଂହଦ୍ୱାରରେ ପତିତ ଅଛି ପ୍ରଭୁ, ଏହି ନିବେଦନ ସେ କରୁଛନ୍ତି ଅଶ୍ରୁସିକ୍ତ ତାଙ୍କ ସଜଳ ନୟନରେ। ଆସନ୍ତୁ ଆମେ ଏହାର ଅନ୍ୟ ଏକ ଚପଦକୁ ଆଲୋଚନା କରିବା। କୁହାଯାଇଛି, ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚଉବର୍ଗ ଯାହାର ଯେଉଁ କୁହାଯାଉଛି, ଚରଣେ ପରିଚାର, ପରିଚାର ଅର୍ଥ ଦୂତ, ଯିଏ ବାର୍ତ୍ତାବହ, ଏଇ ଅର୍ଥରେ କୁହାଯାଇଛି। ଚଉବର୍ଗ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଏଇଭଳି ଭାବରେ ଏ ସମସ୍ତ ବିଧିବିଧାନ ଯାହାର ଆଜ୍ଞା ପାଳନ କରନ୍ତି, କାଣିଚାଏ କରୁଣା ବିନ୍ଦୁ ମୋ ଉପରେ ସିଞ୍ଚନ କଲେ କ'ଣ ଆପଣଙ୍କର ଉଣା ହେଇଯିବ? ଏବଂ ଆହୁରି ମଧ୍ୟ କହୁଛନ୍ତି, ଚଞ୍ଚଳା ଯାର ଆଜ୍ଞାକାରୀ, ଅର୍ଥାତ୍ ଚଞ୍ଚଳା ସ୍ୱରୂପା ଯିଏ ଲକ୍ଷ୍ମୀ, ଯିଏ ଧନ ଏବଂ ସମସ୍ତ ଐଶ୍ୱର୍ଯ୍ୟର ମାଲିକାଣୀ, ଯିଏ ଧନ ଏବଂ ସମସ୍ତ ଐଶ୍ୱର୍ଯ୍ୟର ପ୍ରତିଭୁ, ଯିଏ କମଳା, ସେ ନିଶ୍ଚିତ ଭାବରେ ଚଞ୍ଚଳା। ଚଞ୍ଚଳା ଯାର ଆଜ୍ଞାକାରୀ, ଯାହାର ଆଜ୍ଞାକୁ ପାଳନ କରିବା ପାଇଁ ସତତ ଚେଷ୍ଟିତ ଅଛନ୍ତି ଦେବୀ କମଳା, ଯିଏ ଚଞ୍ଚଳା। କିନ୍ତୁ କାହିଁକି କେଜାଣି ପ୍ରଭୁ, ସାରା ଜୀବନ ତୁମକୁ ଡାକି ଡାକି ମୁଁ ଦିନହୀନ ଏବଂ ଅର୍ଦ୍ଧଭୋକ ଅବସ୍ଥାରେ ଜୀବନ ଅତିବାହିତ କରୁଛି ତମ ବଡ଼ଦାଣ୍ଡରେ। ଏଇ ଭକ୍ତି ନୈବେଦ୍ୟ ପ୍ରସରି ଆସିଛି ତାଙ୍କ ହୃଦୟର କେଉଁ କୋଣ ଅନୁକୋଣରୁ। ପୁନର୍ବାର ସେ କହିଛନ୍ତି, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ ସେ ପ୍ରଭୁ, ଭୃତ୍ୟ ହିଁ ଭିକାରୀ ହେ ମହାପ୍ରଭୁ। ଯାହାଙ୍କର କଳା ଶ୍ରୀମୁଖ କଳାମଦନକୁ ଚାହିଁଦେଲା ପରେ ସମସ୍ତ ଦୁଃଖ, ରୋଗ, ଶୋକ, ତାପ ବିନାଶ ଘଟେ, ଏମନ୍ତ ପ୍ରଭୁଙ୍କ ଭୃତ୍ୟ କିଭଳି ଭାବରେ ଭିକାରୀ ବେଶରେ ଜୀବନ ଅତିବାହିତ କରୁଛି, ଏହା ବଡ଼ ବିଡ଼ମ୍ବନାର ବିଷୟ ପ୍ରଭୁ। ପୁଣି କହିଛନ୍ତି, ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ଚତୁର୍ଦଶ ଭୁବନ ପ୍ରାଣୀ ଅର୍ଥାତ୍ 14 ଭୁବନର ସମସ୍ତ ପ୍ରାଣୀ ସମାଜ ଏହା ଦେଖି ସେମାନେ ସ୍ତମ୍ଭିତ ହେଇଯିବେ, ସେମାନେ ଆଶ୍ଚର୍ଯ୍ୟଚକିତ ହେବେ। ଚିତ୍ର ନୋହେ କି ଏହୁ କଥା ହେ ମହାବାହୁ, ନୀଳ ଶୈଳ ଚୂଡ଼ାମଣି ହେ ମହାପ୍ରଭୁ। ଏହା ଚିତ୍ର ପରି ମୋତେ ପ୍ରତୀୟମାନ ହେଉଛି ହେ ନୀଳ ଶୈଳ ଚୂଡ଼ାମଣି। ଯେଉଁ କୁହାଯାଉଛି, ନୀଳ କନ୍ଦରରେ ବିଜେ କରିଛ, ନୀଳ ପର୍ବତରେ ବିଜେ କରିଛ ହେ ନୀଳ ମାଧବ ଜଗନ୍ନାଥ, କାହିଁକି ମୋ ପ୍ରତି ଆପଣଙ୍କର ଅନୁକମ୍ପା ସୃଷ୍ଟି ହେଉନାହିଁ? ମୋ ଭଳି ଦିନହୀନ ଭିକାରୀ ଏଇଭଳି ଭାବରେ ଦଣ୍ଡାୟମାନ ହୋଇ ତୁମକୁ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛି ପ୍ରଭୁ। ଏହା ଥିଲା ନିଶ୍ଚିତ ଭାବରେ ଭକ୍ତ କବି, ପରମ ବୈଷ୍ଣବ କବି ଦୀନକୃଷ୍ଣ ଦାସଙ୍କର ଆର୍ତ୍ତତ୍ରାଣ ଚଉତିଶା, ଆମେ ଯାହାକୁ କହୁଛୁ କୃପାସିନ୍ଧୁ ବଦନ। ନିଶ୍ଚିତ ଭାବରେ ଆସନ୍ତୁ ଏବେ ଏହାର ଶେଷ ଏବଂ କ୍ଷ ପଦକୁ ମଧ୍ୟ ଆଲୋଚନା କରିବା। କ୍ଷମା ସାଗର ବୋଲି ଶରଣ ମୁଁ ପଶିଲି, ଜଣାଇଲଇଁ ଶ୍ରୀପୟରେ। କ୍ଷଣେ ହେ ମୋହ ମନ ନ ରହେ ତୁମ୍ଭ ଧ୍ୟାନ, ଗୁଣ ଗାୟନ ମାନଙ୍କରେ ହେ ମହାପ୍ରଭୁ। ତୁମେ କ୍ଷମାର ସାଗର ବୋଲି, ତୁମେ କ୍ଷମାର ସମୁଦ୍ର ବୋଲି ମୁଁ ନିଶ୍ଚିତ ଭାବରେ ଆଗରୁ ଅବଗତ ପ୍ରଭୁ। ଏଥିପାଇଁ ତୁମ ଶ୍ରୀପୟରେ ଏହା ମୁଁ ବ୍ୟକ୍ତ କରୁଅଛି। କିନ୍ତୁ ଏ ଅଧମ ହୀନ ଦୀନ ଦୀନକୃଷ୍ଣ ଦାସଙ୍କର ମନ ପ୍ରଭୁଙ୍କ ଶ୍ରୀପୟରେ କାହିଁକି ଯେ ନିମଗ୍ନ ରହୁନାହିଁ, ଏହା ନିଶ୍ଚିତ ଭାବରେ ତାଙ୍କର ଦୁର୍ବଳତା ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଛନ୍ତି। କ୍ଷୋଭ ଯେବେ ମନେ ନୁହନ୍ତା, କ୍ଷଣେ ହେ ନାମ କେ ଛାଡ଼ନ୍ତା। କ୍ଷାର ଦୀନ ପାମର କୃଷ୍ଣ କି ପାଇଁ ଛାର ଭବ ସାଗରକୁ ଡରନ୍ତା ହେ ମହାପ୍ରଭୁ। କେବଳ ପାର୍ଥିବ ଦୁଃଖ, ପାର୍ଥିବ ଯନ୍ତ୍ରଣା, ପାର୍ଥିବ ଶୋକର ଉପଶମ ପାଇଁ ସେ ନିଶ୍ଚିତ ଭାବରେ କରଯୋଡ଼ି ପ୍ରାର୍ଥନା କରିଛନ୍ତି ଜଗନ୍ନାଥଙ୍କୁ। ଏବଂ ଆହୁରି ମଧ୍ୟ କୁହାଯାଇପାରିବ, ଏକ ସଙ୍ଗରେ ତାଙ୍କୁ ପ୍ରାପ୍ତ ହୋଇଛି କୁଷ୍ଠ ରୋଗ ଏବଂ ଏକ ସଙ୍ଗରେ ତାଙ୍କୁ ପ୍ରାପ୍ତ ହୋଇଛନ୍ତି କୃଷ୍ଣ। ବାକି ଅବଶିଷ୍ଟ ଅଧ୍ୟାୟ ନିଶ୍ଚିତ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ।